ସୋରଡ଼ା ବ୍ଲକ ନୂଆଗଡ଼ ପଞ୍ଚାୟତରେ ଧାନ କ୍ରୟ କେନ୍ଦ୍ର ବା ମଣ୍ଡି ଉଦ୍ଘାଟନ କଲେ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବସନ୍ତ ବିଷୋୟୀ। ଗଞ୍ଜାମ ସୋରଡ଼ା ବ୍ଲକରେ ଚଳିତ ବର୍ଷର ଖରିଫ ଧାନ କ୍ରୟ ପାଇଁ ସରକାରଙ୍କ ଧାନ ମଣ୍ଡି ଆଜିଠାରୁ ସୋରଡ଼ା ବ୍ଲକରେ ଶୁଭାରମ୍ଭ କରାଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଆଜିଠାରୁ ସରକାରୀ ଧାନ କ୍ରୟ ବ୍ୟବସ୍ଥା ଶୁଭାରମ୍ଭ କରାଯାଇଥିବା ବେଳେ ନୂଆଗଡ଼ ପଞ୍ଚାୟତରେ ସାଂସଦ ପ୍ରତିନିଧି ବା ଓଡ଼ିଶାର ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ବସନ୍ତ କୁମାର ବିଷୋୟୀ ତାଙ୍କ କର କମଳରେ ଧାନ ମଣ୍ଡି ଉଦ୍ଘାଟନ କରାଯାଇଥିଲା। ସରକାର ଚାଷୀମାନଙ୍କୁ ଦେଇଥିବା କଥା ରଖି, ଚାଷୀଙ୍କ ମାନ ରଖି ମଣ୍ଡିରେ ଧାନର ମୂଲ୍ୟ ବୃଦ୍ଧି କରାଯାଇଥିବା ଓ ଚଳିତ ବର୍ଷ ବର୍ଷା ଯୋଗୁଁ ଚାଷୀମାନଙ୍କ କ୍ଷୟକ୍ଷତି ହୋଇଥିବା ଫସଲ କ୍ଷତିପୂରଣ ସରକାର ଦେବେ ବୋଲି ସେ ଚାଷୀମାନଙ୍କୁ ଜଣାଇଥିଲେ। ଏହା ସେମାନେ କିଭଳି ପାଇବେ ସେ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ ଏବଂ ମଣ୍ଡିରେ ସମସ୍ତ ପ୍ରକାର ଧାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ କ୍ରୟ କରାଯିବ ବୋଲି ସେ ପ୍ରକାଶ କରିଥିଲେ। କିଛି ଚାଷୀଙ୍କ ଠାରୁ ଚଳିତ ବର୍ଷର ଧାନ କ୍ରୟ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଏଇଭଳି ମଣ୍ଡି ଖୋଲାଯିବା ଦେଖି ଲୋକଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଖବର। କଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ? ଆଜି ଆମର ନୂଆଗଡ଼ ଗ୍ରାମ ପଞ୍ଚାୟତର ଯେଉଁ ଆମର ଧାନ ବିକ୍ରୟ କେନ୍ଦ୍ର ସରକାରଙ୍କ ତରଫରୁ ଖୋଲା ଯାଇଥିଲା, ତ ଆଜି ତାହାର ଶୁଭ ଉଦ୍ଘାଟନ ହେଇଛି। ତ ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ପୂର୍ବ ସରକାର ତୁଳନାରେ, ପୂର୍ବ ସରକାରରେ ଯେଉଁଭଳି ଭାବେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ହେଉଥିଲା ଏବଂ ଚାଷୀମାନେ ଧାନ ମଣ୍ଡି କ'ଣ ସେ ବିଷୟରେ ବି ସଚେତନ ହେଇନଥିଲେ ଏବଂ କିଛି ଜାଣିନଥିଲେ, ଯାହାକି କିଛି ଦଲାଲ ମାନଙ୍କ ଦ୍ୱାରା ଏହା ପରିଚାଳିତ ହେଉଥିଲା, ଆଜି ତାହା ସର୍ବସମ୍ମୁଖରେ ସମସ୍ତ ଲୋକଙ୍କୁ ଅବଗତ କରାଯାଉଛି ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ଡାକି ପ୍ରତ୍ୟେକ ଯେଉଁ ମଣ୍ଡି କ୍ରୟ କେନ୍ଦ୍ରରେ ସମସ୍ତଙ୍କୁ ଏ ବିଷୟରେ ସଚେତନତା କରାଯାଉଛି ଯେ ପୂର୍ବ ସରକାର ତୁଳନାରେ ଚାଷୀମାନେ ଏ ବର୍ଷ ବହୁତ ଲାଭବାନ ହେଉଛନ୍ତି। ଏବଂ ସାର୍, ସରକାରଙ୍କ ତରଫରୁ ଆଜି ଯୋଉ ନୂଆଗଡ଼ ପଞ୍ଚାୟତରେ ଧାନ ମଣ୍ଡି ଶୁଭାରମ୍ଭ ହେଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ? ଦେଖନ୍ତୁ, ପୂର୍ବ ସରକାର ସମୟରେ ମଣ୍ଡି ଥିଲା କିନ୍ତୁ ଲୋକଙ୍କ ଅବଗତ ନଥିଲା। କିନ୍ତୁ ଆମର ମୋହନ ସରକାର ସମୟରେ ନୂତନ ବର୍ଷରେ ନୂତନ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଉଛି ଏବଂ ଯାହା ବି ଆରମ୍ଭ ହେଉଛି ତାକୁ ଲୋକଲୋଚନକୁ ଅଣାଯାଉଛି ଏବଂ ଲୋକଙ୍କ ଅବଗତ କରାଯାଉଛି। ସେହିପରି ମଣ୍ଡି ଆରମ୍ଭ ସମୟରେ ସମସ୍ତଙ୍କର ସାମ୍ନାରେ ହିଁ ମଣ୍ଡିର ଉଦ୍ଘାଟନ କରାଯାଉଛି ଏବଂ ସମସ୍ତେ ମଣ୍ଡି ବିଷୟରେ ଅବଗତ ବି କରାଯାଉଛି। ତ ବର୍ତ୍ତମାନ ଧାନର ଦର କେମିତି ରହିବ ସେ ଉପରେ କିଛି କହିବେ? ଦେଖନ୍ତୁ, ପୂର୍ବରୁ ପୂର୍ବ ସରକାର ସମୟରେ ଧାନ ଦର ଥିଲା 2185 ଟଙ୍କା ଥିଲା। ବର୍ତ୍ତମାନ ବିଜେପି ସରକାର ସମୟରେ ଆମର ଦର ଦିଆଯାଉଛି 3100 ଟଙ୍କା। ପ୍ରଥମେ 2300 ଟଙ୍କା, ତାପରେ ସରକାରଙ୍କ ତରଫରୁ ସ୍ପେଶାଲ ବୋନସ୍ 800 ଟଙ୍କା ଦିଆଯାଉଛି।